ଗୋଟେ ପଜିଟିଭ୍ ଏନଭାରମେଣ୍ଟ ଆପଣଙ୍କୁ କେତେ ପଜିଟିଭ୍ କରିଦେଇପାରେ, ତାର ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଉଛି ମନ୍ଦିର। ଏମିତି ଗୋଟେ ଜାଗା ଯେଉଁଠି ସମସ୍ତେ ପଜିଟିଭ୍ ମାଇଣ୍ଡସେଟ୍ ନେଇକି ଆସନ୍ତି, ୟା ତ ହୋପ୍ ନେଇକି ଆସନ୍ତି କି ନାଇଁ, ଭଗବାନ ଠିକ୍ କରିଦେବେ। ତ ଆପଣ ବି ଦେଖନ୍ତୁ, ଆପଣ କେତେ ବି ଲାଇଫ୍ରେ ଡାଉନ୍ ଥାନ୍ତୁ, କେତେ ଦୁଃଖୀ ଥାନ୍ତୁ, ଆପଣ ଯେବେ ମନ୍ଦିର ଯିବେ ଆଉ ଆସିବେ ସେଇଠୁ, ଆପଣ ପୁରା ଡିଫରେଣ୍ଟ ପର୍ସନ୍ ହେଇକି ଆସିବେ। କିଛି ନା କିଛି ଗୋଟେ ପଜିଟିଭ୍ ଚେଞ୍ଜ ତ ଆସିବ ହିଁ ଆସିବ। ଦ୍ୱିତୀୟ କଥା ଯେଉଁଟା ମୁଁ ମାର୍କ କରିଛି କି ସେଇଠି ଯେଉଁ ତାର ଯେଉଁ ମନ୍ଦିରର ଯେଉଁ ପଥର ଯେଉଁଥିରେ ତିଆରି ହେଇଛି ନା, ସେଥିରେ ବି ଗୋଟେ ଭାଇବ୍ରେସନ୍ ଅଛି। ଆପଣ ଡିଫରେଣ୍ଟ ଡିଫରେଣ୍ଟ ମନ୍ଦିରରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଭାଇବ୍ରେସନ୍ ଫିଲ୍ କରିବେ। କେଉଁଠି ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ, କେଉଁଠି ଆପଣ ବହୁତ ଇମୋସନାଲ୍ ହେଇଯିବେ କି ମୁଁ ଏ ଭୁଲ କରିଛି କି ମୋ ସହିତ ଏମିତି ହେଉଛି, କେଉଁଠି ଆପଣ ବହୁତ ପଜିଟିଭ୍ ହେଇଯିବେ। ତ ଅଲଗା ଅଲଗା ମନ୍ଦିରର ଅଲଗା ଅଲଗା ଭାଇବ୍ରେସନ୍ ଆପଣ ଫିଲ୍ କରିବେ। ଆଉ ତୃତୀୟ ଜିନିଷ ହେଉଛି ଯେଉଁ ଘଣ୍ଟିର ଶବ୍ଦ, ଚାଣ୍ଟିଂ, ଯେଉଁଠି ଜପ ଫପ ହେଉଥିବ, ଯେଉଁଠି ମନ୍ତ୍ର ଧୀରେ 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 ବୋଲା ହେଉଥିବ, ସବୁର ଅଲଗା ଏନର୍ଜି ଆପଣଙ୍କ ପାଖକୁ ରିଫ୍ଲେକ୍ଟ ହେବ। ତୃତୀୟ ଜିନିଷ ସେଇଟା ଫିଲ୍ କରିଛି। ଚତୁର୍ଥ ଜିନିଷ ହେଉଛି ସରେଣ୍ଡରନେସ୍, ମାନେ ଆପଣ ପୁରା ଯେଉଁଠି ନଇଁ ଯିବେ। ଏଇଟା ଗୋଟେ ମଣିଷର ଗୋଟେ ଏଇଟା ମାନେ ଗୁଣ କି ତାଠୁ ଯିଏ ସୁପ୍ରିମ୍ ଲାଗନ୍ତି ତାକୁ ବା ତାଠୁ ଯିଏ ପାୱାରଫୁଲ୍ ଲାଗନ୍ତି, ସେ ତା ଆଗରେ ଟିକେ ନଇଁଯାଏ। ଆଉ ଭଗବାନ ଯେଉଁଠି ଏତେ ବଡ଼ ପାୱାର ଆପଣଙ୍କ ସାମ୍ନାରେ ଥିବ ନା, ଆପଣ ପୁରା ଏକଦମ ସରେଣ୍ଡର ହେଇଯିବେ। ଆଉ ସରେଣ୍ଡର ହେଇଗଲେ ଆପଣ ସବୁ ସତ କଥା ହିଁ କହିବେ, ଆପଣ ନିଜ ଭୁଲର କ୍ଷମା ହିଁ ମାଗିବେ, ମାନେ ଆପଣଙ୍କ ରିଫ୍ଲେକ୍ସନ୍ ଆପଣଙ୍କ ସାମ୍ନାରେ ଥିବ, ବୁଝିଲେ କି? ତ ତିନି ଚାରିଟା ଜିନିଷ ପାଇଁ ମୋତେ ମନ୍ଦିର ବହୁତ ଭଲ ଲାଗେ ଆଉ ମୁଁ ସମସ୍ତଙ୍କୁ ସଜେଷ୍ଟ ବି କରିବି, ଆଟଲିଷ୍ଟ ୱିକଲି ଗୋଟେ ଦିନ ନିହାତି ମନ୍ଦିର ଯାଆନ୍ତୁ।